ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲଦାରଙ୍କ ଦ୍ୱାରା 60 ନମ୍ବର ଜାତୀୟ ରାଜପଥ ଆମଳିଗୁଡ଼ା ଛକ ନିକଟରୁ 50ରୁ ଅଧିକ ବାଲି ବୋଝେଇ ଡମ୍ଫର ଜବତ। ସୂଚନା ଅନୁସାରେ ରାଜପଥ ଉପରେ ପ୍ରତ୍ୟେକ ଦିନ ଶତାଧିକ ଡମ୍ଫରରେ ବାଲି ଚୋରାଚାଲାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ତେବେ ଗତକାଲି ବିଳମ୍ବିତ ରାତିରୁ ଆମ୍ବଳିଉଠା ଛକ ଦେଇ ପଶ୍ଚିମକୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ସହ ଏକ ଟିମ୍ ରାଜପଥ ଉପରେ ଯାଞ୍ଚ କରି ବିଳମ୍ବିତ ରାତିରେ ସକାଳ ପର୍ଯ୍ୟନ୍ତ 50ରୁ ଅଧିକ ବାଲି ବୋଝେଇ ଡମ୍ଫର ଜବତ କରିଥିବା ବେଳେ ସେଗୁଡ଼ିକ ରାଜପଥ ଉପରେ ଥିବା ତେଲ ଟାଙ୍କି ଗୁଡ଼ିକରେ ରଖାଯାଇ ସମସ୍ତ ଗାଡ଼ି ପଶ୍ଚିମବଙ୍ଗ ଏବଂ କିଛି ଗାଡ଼ି ଓଡ଼ିଶା ନମ୍ବର ଥିବା ବେଳେ ଆରଟିଓ ଏବଂ ମାଇନିଂ ବିଭାଗକୁ ସୂଚନା ଦେଇଥିବା କହିଛନ୍ତି ଜଳେଶ୍ୱର ତହସିଲଦାର। ତେବେ ଆରଟିଓ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗାଡ଼ିକୁ ଯାଞ୍ଚ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ଈଶ୍ୱରୀ ଟିଭି। ନାଇଁ, କାଲି ରାତିରୁ ଆମେ ସେ ଆମ୍ବଳିଉଠା ବ୍ରିଜ ତଳେ ଜଗି ଦେଇଥିଲୁ, ତେଣୁ କୌଣସି ଗାଡ଼ି ପାସ୍ କରିପାରିଲେନି। ସେମାନେ ରାତିରେ ହାଇୱେ ସାଇଡ଼୍ରେ ଆଉ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଜଗି ଦେଇଥିଲେ, ସବୁ ଗାଡ଼ିକୁ ପାର୍କ କରିଦେଇଥିଲେ। ତାପରେ ଆମେ ସେଠୁ ପୋଲିସ ଆଉ ଆମେ ସକାଳୁ ସବୁ କ'ଣ କଲୁ, ଯେଉଁ ଗାଡ଼ିରେ ରାସ୍ତାରେ ଗାଡ଼ି ଯିବା କଥା ସେଇ ରାସ୍ତାରେ ଆସି ଗାଡ଼ି ଗୁଡ଼ାକ ପାଖରେ ପହଞ୍ଚିଗଲୁ। ତେଣୁ ଡ୍ରାଇଭର ସବୁ ଆମ ଗାଡ଼ିକୁ ଦେଖି ଦୂରରୁ ଦୌଡ଼ିକି ପଳେଇଲେ। ତେଣୁ ଯେହେତୁ ଡ୍ରାଇଭର କେହି ଏଠି ନାହାନ୍ତି, ସବୁ ଆବସ୍କଣ୍ଡିଂ ଅଛନ୍ତି, ଆମେ ଗାଡ଼ିକୁ ବି ସିଜ୍ କରିପାରୁନୁ। ତେଣୁ ଆମେ ଏଇଟା ଆରଟିଓ ଆଉ ମାଇନିଂକୁ ଇନଫର୍ମ କରିଛୁ ଟେଲିଫୋନ୍ରେ। ସେମାନେ ଆସୁଛନ୍ତି, ଆସିଲା ପରେ ଆମେ ତାଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବୁ। ତାପରେ ସେମାନେ ତାଙ୍କର ଆରଟିଓ ଆଉ ମାଇନିଂ ତାଙ୍କର ଯାହା ଲିଗାଲ ଆକ୍ସନ୍ ଫର୍ ଭେହିକିଲ୍ ଆଣ୍ଡ ମାଇନର ମିନେରାଲ ନେବେ। କେତେ ଗାଡ଼ି ସାର୍? 50+ ଗାଡ଼ି ଅଛି। ବାରମ୍ବାର ତ ସାର୍ ଏଭଳିଆ ଆଜି ନାଇଁ, ଆମେ ତ ସବୁବେଳେ ଇନୋଭେଟିଭ୍ ଷ୍ଟ୍ରାଟେଜି ଆଡପ୍ଟ କରିବାକୁ ପଡ଼ୁଛି, କାରଣ ଚୋର ସବୁବେଳେ ଆମଠୁ 2 ଷ୍ଟେପ୍ ଆଗେ ଆହେଡ୍ ରହୁଛି। ତେଣୁ ତଥାପି ଆମେ ସବୁ କାମ ଭିତରେ ଆକୁ ବି ଚେଷ୍ଟା କରୁଛୁ ତାଙ୍କଠୁ 2 ଷ୍ଟେପ୍ ଆହେଡ୍ ରହିକି ତାଙ୍କୁ କରିବାକୁ। ତେଣୁ ବିଭିନ୍ନ ପ୍ରକାରର ଇନୋଭେଟିଭ୍ ଷ୍ଟ୍ରାଟେଜି ଆଡପ୍ଟ କରିବାକୁ ପଡ଼ୁଛି ମାଇନର ମିନେରାଲ ଥେଫ୍ଟ ଅଟକେଇବା ପାଇଁ। ତେଣୁ ଆଜି ତା ଭିତରୁ ଗୋଟେ ଅପବିଟ୍ ଷ୍ଟ୍ରାଟେଜି ଥିଲା। ଆଉ ଦେଖିଲୁ ଅନେକ ଗାଡ଼ିରେ ସେମାନେ କାଦ ଲିପ କରି ଯେହେତୁ ଆପଣଙ୍କ ନମ୍ବର ପ୍ଲେଟ୍ ଲେଖିଛନ୍ତି ଲଗେଇ ଦେଇଛନ୍ତି। ସିଏ ତ ତାଙ୍କର ପୋଲିସ ଆଉ ପ୍ରଶାସନରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ସବୁ ଟେକ୍ନିକ୍ ଆଡପ୍ଟ କରୁଛନ୍ତି। ଗୋଟେ ଜାଗାରେ ତ ଆମେ ଗୋଟେ ଗାଡ଼ିରେ ଦେଖିଲୁ, ତାର ସବୁ ଜାଗାରେ ନମ୍ବର ଅଛି, କିନ୍ତୁ ସବୁ ଜାଗାରେ ବିଭିନ୍ନ ନମ୍ବର ଡ୍ୟାମେଜ୍ କରିଦେଇଛନ୍ତି। ସୋ ଦ୍ୟାଟ୍ ଯେଉଁ ଗୋଟେ ସାଇଡ଼୍ରୁ ବି ଯିଏ ଧରିବ ପୋଲିସ କି ପ୍ରଶାସନ ତାଙ୍କୁ ଆଇଡେଣ୍ଟିଫାଏ କରିପାରିବନି। ଏଇଭଳି ଭାବରେ ସେମାନେ କରୁଛନ୍ତି, ଆମେ ଚେଷ୍ଟା କରୁଛୁ ତାକୁ ନ କରେଇବା ପାଇଁ। ଆଉ